ବୈଷ୍ଣବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା, ଚତୁର୍ଥ ଅଧ୍ୟାୟ, 41 ଶ୍ଲୋକ ସଂଖ୍ୟା ପାଠ କରିବେ। ଆମର ଅନୁବାଦ ଦେଖନ୍ତୁ, ସସ୍ମିତା ସେଠୀ ମାତାଜୀ। ଯୋଗ ସନ୍ନ୍ୟସ୍ତ କର୍ମାଣଂ ଜ୍ଞାନ ସଂଚ୍ଛିନ୍ନ ସଂଶୟಂ ଆତ୍ମବନ୍ତଂ ନ କର୍ମଣି ନିବଧ୍ନତି ଧନଞ୍ଜୟ। ଅନୁବାଦ। ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ। ପ୍ରଣାମ। ତେଣୁ ହେ ଧନଞ୍ଜୟ, ଯେ ତାହାର କର୍ମଫଳକୁ ତ୍ୟାଗ କରିଛି, ଦିବ୍ୟ ଜ୍ଞାନ ବୃଦ୍ଧି ଯୋଗୁଁ ଯାହାର ସନ୍ଦେହ ଦୂରୀଭୂତ ହୋଇଅଛି ଏବଂ ଯେ ଆତ୍ମାର ଦୃଢ଼ ଭାବରେ ଅବସ୍ଥିତ, ସେ କର୍ମରେ ବାନ୍ଧି ହୁଏ ନାହିଁ। ଭାବାର୍ଥ: ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଯେଉଁ ଉପଦେଶ ଦେଇଛନ୍ତି, ତାହାକୁ ଯେଉଁ ବ୍ୟକ୍ତି ଅନୁସରଣ କରେ, ସେ ଦିବ୍ୟ ଜ୍ଞାନ ଲାଭ କରେ ଏବଂ ସେହି ଜ୍ଞାନ ବୃଦ୍ଧି ରୂପକ କୃପା ଯୋଗୁଁ ସେ ସମସ୍ତ ପ୍ରକାର ସନ୍ଦେହରୁ ମୁକ୍ତ ହୁଏ। ସେ ଭଗବାନଙ୍କର ଅଂଶ ରୂପେ ପୂର୍ଣ୍ଣ କୃଷ୍ଣ ଚେତନାରେ ଆତ୍ମଜ୍ଞାନରେ ସ୍ଥିର ହୋଇଯାଏ। ଏଣୁ ସେ ନିଃସନ୍ଦେହ ଭାବରେ କର୍ମ ବନ୍ଧନର ବହୁ ଊର୍ଦ୍ଧ୍ୱରେ ଥାଏ। ଜୟ ଜଗନ୍ନାଥ, ପ୍ରଣାମ। ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏ ଶ୍ଲୋକରେ ଯୋଗ ସନ୍ନ୍ୟସ୍ତ କର୍ମାଣମ, ଶ୍ରୀ ଭଗବାନ କହୁଛନ୍ତି କି ଯେଉଁମାନେ ନିଷ୍କାମ କର୍ମଯୋଗ ଦ୍ୱାରା ସନ୍ନ୍ୟାସ ବିଧିରେ କର୍ମ ତ୍ୟାଗ କରନ୍ତି, ମାନେ ଯୋଗ ସନ୍ନ୍ୟସ୍ତ କର୍ମାଣମ, କର୍ମ ତ୍ୟାଗ ତ କରିଥାନ୍ତି, କିନ୍ତୁ ସେ ବିଧିରେ, ଯେଉଁ ବିଧିରେ କି ସେ ନିଷ୍କାମ କର୍ମ ଆଦି କରିଥାନ୍ତି। ତେଣୁ ଏଠି ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ଜ୍ଞାନ ଦ୍ୱାରା ଯେଉଁମାନେ ନିଷ୍କାମ କର୍ମଯୋଗ ଦ୍ୱାରା ସନ୍ନ୍ୟାସ ବିଧିରେ କର୍ମ ତ୍ୟାଗ କରିଥାନ୍ତି, ଜ୍ଞାନ ଦ୍ୱାରା ସଂଶୟକୁ ନାଶ କରିଥାନ୍ତି, ଆତ୍ମବନ୍ତଂ ନ କର୍ମାଣି ନିବଧ୍ନତି ଧନଞ୍ଜୟ। ଆତ୍ମବନ୍ତ ହେଇଗଲା ଯେଉଁମାନେ ମାନେ ସେମାନେ ଭଲ ଭାବରେ ଆତ୍ମା ସ୍ୱରୂପକୁ ଉପଲବ୍ଧ କରିଥାନ୍ତି, ସେମାନେ ମାନେ କର୍ତ୍ତବ୍ୟ ସମୂହ ତାଙ୍କୁ ବାନ୍ଧନ୍ତି ନାହିଁ। ମାନେ ଏ ଜଗତରେ ଯେମିତି ଶ୍ରୀ ଭଗବାନ ଏ ଶ୍ଲୋକରେ ପୂର୍ବରୁ କର୍ମ ମାନେ ଅଧ୍ୟାୟରେ ଯେଉଁ କର୍ମଯୋଗ ଆଦି ଭଗବାନ ଉପଦେଶ ଦେଇଥିଲେ, ତାର ଉପସଂହାର କରୁଛନ୍ତି। ମାନେ ଯେଉଁ ବ୍ୟକ୍ତି ନିଷ୍କାମ ନିଷ୍କର୍ମ ହୋଇଯାଏ ବା ନିଷ୍କାମ କର୍ମ କରି କରି ସେ ଜ୍ଞାନକୁ ଆହରଣ କଲା ପରେ ସେ ନିଷ୍କର୍ମ ହୋଇଯାଏ। ନିଷ୍କାମ କର୍ମ ଯୋଗ କ'ଣ କରେ ନା ସନ୍ନ୍ୟାସ ଦ୍ୱାରା କର୍ମ, କାରଣ ଯେତେବେଳେ ଜଣେ କୌଣସି ଫଳର ଆଶା ନ ରଖି କର୍ମ କରେ, ସିଏ ମଧ୍ୟ କର୍ମ ତ୍ୟାଗ କରିବା ତା ପାଇଁ ବହୁତ ସୁବିଧା ହେଇଯାଏ। ସେ କର୍ମ କେବଳ ଜ୍ଞାନକୁ ଆହରଣ ପାଇଁ କରନ୍ତି, ଏ ବିଷୟରେ ଆମେ ଜାଣିଥିଲେ ପୂର୍ବରୁ। ଆଉ ଯେଉଁ ପ୍ରତ୍ୟେକ ଆତ୍ମା ଜାଗାରେ କୁହାଯାଇଛି, ସେଥିରେ ଇଏ ଅର୍ଥ ଆସୁଛି କି ମାନେ ବିଷୟ ଭୋଗ ତ୍ୟାଗ କରି ସେ ଭଗବତ ଉନ୍ମୁଖ ଯେଉଁ ଜୀବାତ୍ମା, ତାର ହିଁ ଏଭଳି ଭାବରେ ମାନେ ସେ କର୍ମକୁ ତ୍ୟାଗ କରିଥାଏ ଏବଂ ସେ ତାଙ୍କୁ କେହି କର୍ମ ସମୂହ ପୁଣି ବାନ୍ଧନ୍ତି ନାହିଁ। ମାନେ କେହି ତାଙ୍କୁ ପରେ ମାନେ ଦେବତା ତାକୁ କହିପାରନ୍ତି ନାହିଁ କି ତୁମେ ଇଏ କର୍ମ କରିଥିଲ, ତାର ଫଳ ଭୋଗ କରିବା ପାଇଁ ତୁମେ ଏ ଜନ୍ମ ନେବାକୁ ପଡ଼ିବ। ସେ ସେଭଳି ଭାବରେ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଏ କଥା ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି। ମାନେ ଏଠି ଶ୍ରୀ ଭଗବାନ ଯେ ବିଷ୍ଣୁ ଚକ୍ରବର୍ତ୍ତୀ ଠାକୁର, ଯେଉଁ ଆମେ ଯେଉଁ ପ୍ରଥମେ ପାଠ କଲେ, ସେ ତାଙ୍କରି ଟୀକା। ସିଏ କହୁଛନ୍ତି କି ମାନେ ଯେତେବେଳେ ବ୍ୟକ୍ତି ନିଷ୍କର୍ମ ହୋଇଯାଏ, ସିଏ ଭଗବାନ ଯେଉଁ ଜାଗାରେ ମାନେ ନିଷ୍କର୍ମ କର୍ମଯୋଗ ପରେ ସେ ମାନେ କର୍ମକୁ ସନ୍ନ୍ୟାସ କରିଦେଇଥାନ୍ତି ଏବଂ ସେମାନେ କେବେ ହେଲେ କୌଣସି କର୍ମରେ ବାନ୍ଧି ହୁଅନ୍ତି ନାହିଁ। ଏ କଥା ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି। ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ ମାନେ କହୁଛନ୍ତି କି ଶ୍ରୀ ଭଗବାନ ଯେଉଁ ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟରେ ଯେଉଁ କହିଛନ୍ତି, ପୂର୍ବ ଭୂମିକାରେ ଯେଉଁ ଭଗବାନ କର୍ମକୁ, ଜ୍ଞାନକୁ, ଦ୍ୱିତୀୟ ଅଧ୍ୟାୟରେ ଜ୍ଞାନକୁ, ସାଂଖ୍ୟ ଜ୍ଞାନକୁ ଭଗବାନ ପ୍ରଦାନ କରିଛନ୍ତି ଏବଂ ତୃତୀୟ ଅଧ୍ୟାୟରେ କର୍ମଯୋଗକୁ ମଧ୍ୟ ଭଗବାନ ଦେଇଛନ୍ତି। ଏଠି ଏ ଶ୍ଲୋକରେ ସେ କହୁଛନ୍ତି କି ଯେମିତି ସେ ଉପସଂହାର ମାଧ୍ୟମରେ ହିଁ ଶ୍ରୀ ଭଗବାନ ଏ ଶ୍ଲୋକକୁ ମାନେ କହୁଛନ୍ତି। ପ୍ରଥମ ହେଲା ମାନେ ଯୋଗ ସନ୍ନ୍ୟସ୍ତ କର୍ମାଣମ, ମାନେ ଯିଏ ଯୋଗ ଦ୍ୱାରା ସମ୍ପୂର୍ଣ୍ଣ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦିଏ। ଏଠି ମାନେ ପୂର୍ବରୁ ଆମେ ଦେଖୁଥିଲେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ସେ କର୍ମକୁ ତ୍ୟାଗ ମାନେ ସନ୍ନ୍ୟାସ କରିଦିଏ। ଏ ଜାଗାରେ କିନ୍ତୁ ଶ୍ରୀଧର ସ୍ୱାମୀପାଦ କେବଳ ଏତିକି କହୁଛନ୍ତି କି ସିଏ ଯୋଗ ଦ୍ୱାରା ସମ୍ପୂର୍ଣ୍ଣ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦିଏ ଆଉ ସିଏ ଆଉ କୌଣସି କର୍ମକୁ ନିଜ ପାଖରେ ରଖେ ନାହିଁ। ଜ୍ଞାନ ସଚ୍ଛିଦ ସଂଶୟମରେ ସେ କହୁଛନ୍ତି, ଯିଏକି ସବୁ ପ୍ରକାର ସଂଶୟ ଆତ୍ମଜ୍ଞାନ ଦ୍ୱାରା ଯାହାର ନଷ୍ଟ ହୋଇଯାଇଥାଏ। ଯିଏ ଆତ୍ମାର ଜ୍ଞାନ ଯାହାକୁ ମିଳିଗଲା, ତାହାର ଏ ଜଗତରେ କୌଣସି ପ୍ରକାର ସଂଶୟ ରହେ ନାହିଁ ଏବଂ ଏଭଳି ଆତ୍ମବନ୍ତ ପୁରୁଷ ସେ କେବେ ହେଲେ କର୍ମଣି ନ ନିବଧ୍ନତି, ସେ କେବେ ହେଲେ କର୍ମରେ ବାନ୍ଧି ହୁଏ ନାହିଁ। ମାନେ କର୍ମରେ ବାନ୍ଧି ହେବାଟା ବଡ଼ ସରଳ କଥା। କର୍ମ ଆମେ କରୁଛନ୍ତି, ନିଶ୍ଚିତ ତାର ଫଳ ମାନେ ତାର ମାନେ ମିଳିଥାଏ ଏବଂ ସେଇଟା ଆମକୁ ବାନ୍ଧି ଦିଏ। କିନ୍ତୁ ଶ୍ରୀ ଭଗବାନଙ୍କର ଏହି ଉପଦେଶରେ କହୁଛନ୍ତି, ତାର ହିଁ କର୍ମବନ୍ଧନ ନଷ୍ଟ ହୋଇଥାଏ ଯିଏ ମାନେ କର୍ମକୁ ମୋତେ ସମର୍ପଣ କରିଦେଇଥାଏ। ଶ୍ରୀ ରାମାନୁଜ ଆଚାର୍ଯ୍ୟପାଦ ଏ ଶ୍ଲୋକରେ କହୁଛନ୍ତି, କାରଣ ଏ ଶ୍ଲୋକର ଅର୍ଥ ତ ଆମେ ଓଡ଼ିଆ ଅର୍ଥ ତ ଶୁଣି ସାରିଛନ୍ତି କି ଯୋଗ ଦ୍ୱାରା ଯିଏ ତ୍ୟାଗ କରିଥାଏ ଏବଂ ଜ୍ଞାନ ଦ୍ୱାରା ଯେ ଜ୍ଞାନାକାର ହୋଇ ସେ କର୍ମକୁ ତ୍ୟାଗ କରିଦିଏ ଏବଂ ସିଏ ସମସ୍ତ ପ୍ରକାର ସଂଶୟ ତାର ନଷ୍ଟ ହୋଇଯାଇଥାଏ, ଯିଏ ଆତ୍ମଜ୍ଞାନର ଲାଭ କରିଥାଏ, ତାକୁ କୌଣସି କର୍ମ ବାନ୍ଧନ୍ତି ନାହିଁ। ଏ କଥା ମାନେ ଶ୍ରୀ ଭଗବାନ କହିଛନ୍ତି। କିନ୍ତୁ ଏଠି ରାମାନୁଜାଚାର୍ଯ୍ୟପାଦ କହୁଛନ୍ତି କି ଏଠି ଯେଉଁ କର୍ମଯୋଗ ଦ୍ୱାରା କର୍ମର ସନ୍ନ୍ୟାସ କରିଦେବା କଥା ଶ୍ରୀ ଭଗବାନ କହୁଛନ୍ତି, ମାନେ ବାସ୍ତବରେ ସେ ଯୋଗୀ କର୍ମକୁ ସେ ଜ୍ଞାନ ରୂପରେ ବଦଳି ଦେଇଥାଏ। ମାନେ ସେ କହୁଛନ୍ତି ଯଥୋପଦିଷ୍ଟ ଯୋଗେନ ସନ୍ନ୍ୟସ୍ତ କର୍ମାଣମ। ଆକ୍ଚୁଆଲି ସେ କହୁଛନ୍ତି କି ଜ୍ଞାନାକାର ତାପନ୍ନ କର୍ମାଣମ ଯଥୋପଦିଷ୍ଟେନ ଚ ଆତ୍ମଜ୍ଞାନେନ ଆତ୍ମନି। ଯୋଗୀ କ'ଣ କରେ? ସିଏ ମାନେ ପ୍ରତ୍ୟେକ ଜାଗାରୁ ସେ ଭଗବାନଙ୍କୁ ଖୋଜିଥାଏ ସେ ଜ୍ଞାନୀ ଏବଂ ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କର୍ମରେ ସିଏ ଶ୍ରୀ ଭଗବାନଙ୍କ ସମ୍ବନ୍ଧକୁ ସେ ମାନେ ସେଥିରେ ଆବିଷ୍କାର କରିଥାଏ। ଏଭଳି ଭାବରେ କର୍ମଯୋଗୀ କ'ଣ କରେ? ମାନେ କର୍ମକୁ ସନ୍ନ୍ୟାସ କରିବାର ଅର୍ଥ ଏ ଜାଗାରେ ରାମାନୁଜାଚାର୍ଯ୍ୟପାଦ କହୁଛନ୍ତି, ସେ କର୍ମକୁ ଜ୍ଞାନ କରିଦିଏ। ମାନେ ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ କର୍ମରେ ସେ ମଧ୍ୟ ଶ୍ରୀ ଭଗବାନଙ୍କର ମାନେ ଯେଉଁ ଜ୍ଞାନ ସ୍ୱରୂପକୁ ସେ ସବୁ ଜାଗାରେ ତାଙ୍କୁ ଉପଲବ୍ଧି ହେଇଯାଏ। ତେଣୁ ସେ କ'ଣ କରନ୍ତି ନା କର୍ମବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। ତା ପୂର୍ବରୁ ସେ ଆତ୍ମଜ୍ଞାନରେ ସେ ନିଜର ସବୁ ପ୍ରକାର ସଂଶୟକୁ ନଷ୍ଟ କରିଦେଇ ସେ କର୍ମଯୋଗୀ ହେଇଥାନ୍ତି। ଯାହାର ଆତ୍ମଜ୍ଞାନ ମାନେ ବଳବତ୍ତୀ ନଥାଏ, ସେ କର୍ମଯୋଗୀ ହେଇପାରେ ନାହିଁ। ସେ ଫଳର ଆଶା ରଖି କାମଟାକୁ କରିବେ। କିନ୍ତୁ ଯିଏ ମୂଳରୁ ଆତ୍ମଜ୍ଞାନୀ, ସେ ଜାଣିଛନ୍ତି କି ମୁଁ ଏ ଶରୀର ନୁହଁ, କିନ୍ତୁ ଯଦି ଶରୀରକୁ ମିଳିଛି, ଏ ଶରୀର ଏତେ ମାନେ ସାବଧାନ ପୂର୍ବକ ଶରୀରକୁ ପାଳନ କରିବା ଉଚିତ। କାରଣ ଶରୀରର ଆବଶ୍ୟକତା ଅନୁସାରେ ଯାହା ଯାହା କାମ ଆପଣ କରିବେ, ସେଇ ସେଇ କାମ ହିସାବରେ ଆପଣଙ୍କର କର୍ମଫଳ ବା ସେଇ ସେଇ କାମ ହିସାବରେ ଆପଣଙ୍କୁ ଅନ୍ୟାନ୍ୟ ଜନ୍ମ ବା ସେଇ କାମର ହିସାବରେ ଆପଣଙ୍କୁ ଦଣ୍ଡ ବା ପୁରସ୍କାର ଏସବୁ ପ୍ରାପ୍ତ ଆପେ ଆପେ ହେଇଯିବ। ତେଣୁ ଯୋଗୀ କ'ଣ କରେ? ପ୍ରଥମେ ଆତ୍ମଜ୍ଞାନରେ ସେ ଜାଣିଥାଏ କି ମୁଁ ଏ ଶରୀର ନୁହଁ, କିନ୍ତୁ ଏ ଶରୀରକୁ ଏଭଳି ନଷ୍ଟ କରିବା ମଧ୍ୟ ଗୋଟେ ପ୍ରକାର ଅପରାଧ। ସେଥିରେ ମଧ୍ୟ ମୁଁ ଶରୀର ନୁହେଁ, ତେଣୁ ମୁଁ ଖାଇବିନି, ବସିବିନି, ଚୁପଚାପ ଜିଦ୍ କରିକି ବସିକି ମରିଯିବା, ଏ ପ୍ରକାର କରିଲେ ମଧ୍ୟ ଆପଣଙ୍କୁ ଦଣ୍ଡର ଭାଗି ହେବାକୁ ପଡ଼ିବ, ଅନ୍ୟାନ୍ୟ ଜନ୍ମ ମଧ୍ୟ ନେବାକୁ ପଡ଼ିବ। କିନ୍ତୁ ଯୋଗୀ କ'ଣ କରେ? ସେ ଜାଣିଛି ଶରୀର ରକ୍ଷା ପାଇଁ କର୍ମ କରିବାକୁ ପଡ଼ିବ। ତେଣୁ ସେ ନିଷ୍କାମ ଭାବରେ କର୍ମ କରି ତାକୁ ଶ୍ରୀ ଭଗବାନଙ୍କୁ ଅର୍ପଣ କରି କରି କର୍ମକୁ ଜ୍ଞାନରେ ବଦଳେଇ ଦେଇ ସେ କ'ଣ କରେ ନା ବଡ଼ ସୁବିଧାରେ ସେ ପ୍ରାଚୀନର ଅନନ୍ତ କର୍ମର ମାନେ କର୍ମର ଫଳକୁ ସେ ନଷ୍ଟ କରିଦିଏ ଏବଂ ତାକୁ କୌଣସି କର୍ମ, ଯେତେ କର୍ମ ସେ ଯେତେ ଜନ୍ମରେ କରିଥାଉ, ତାକୁ ମଧ୍ୟ କେହି ଆଉ ବାନ୍ଧି ପାରନ୍ତି ନାହିଁ। ଏକଥା ରାମାନୁଜ ଆଚାର୍ଯ୍ୟପାଦ କହୁଛନ୍ତି। ଶ୍ରୀପାଦ ଶଙ୍କରାଚାର୍ଯ୍ୟ ଏହି ଶ୍ଲୋକରେ ମାନେ ସେ କହୁଛନ୍ତି କି ଯୋଉ ଯୋଗ ସନ୍ନ୍ୟସ୍ତ କର୍ମ, ଯୋଉ ଶ୍ରୀ ଭଗବାନ ଏ ଜାଗାରେ ମାନେ ଶବ୍ଦ, ପ୍ରଥମ ଶବ୍ଦ କହିଛନ୍ତି ଯୋଗ ସନ୍ନ୍ୟସ୍ତ କର୍ମାଣମ ଜ୍ଞାନ ସଚ୍ଛିନ୍ନ ସଂଶୟମ। ଏଭଳି ଭାବରେ ଶ୍ରୀ ଭଗବାନ ଯେଉଁ କହିଛନ୍ତି, ଆତ୍ମବତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଯୋଗ ସନ୍ନ୍ୟସ୍ତ କର୍ମାଣମ, ତାକୁ ମାନେ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଯୋଗ ସନ୍ନ୍ୟସ୍ତ କର୍ମଣ କିଭଳି ହେବ? ତାର ଉପାୟ ସେ କହୁଛନ୍ତି କି ଆତ୍ମା ଏବଂ ଈଶ୍ୱର। ଏକତା ଦର୍ଶନ ଦ୍ୱାରା, ଜ୍ଞାନ ଦ୍ୱାରା ହିଁ ସଂଶୟ ସବୁ ପ୍ରକାର ନଷ୍ଟ ହେଇଯାଇଥାଏ ଏବଂ ସେତେବେଳେ ତାକୁ ଜ୍ଞାନ ସଂଚ୍ଛିନ୍ନ ସଂଶୟ କୁହାଯାଏ। ମାନେ ଯେତେବେଳେ ସେ ଜାଣିଥାଏ କି ଆତ୍ମା ଏବଂ ପରମାତ୍ମାରେ କୌଣସି ଭେଦ ନାହିଁ, ସେତେବେଳେ ସେ ବାସ୍ତବରେ ଜ୍ଞାନୀ ହେଇଯାଇଥାଏ ବା ଆତ୍ମଜ୍ଞାନର ତାକୁ ପ୍ରାପ୍ତ ହେଇସାରିଥାଏ। ଆତ୍ମବାନ ଯେଉଁ ଆତ୍ମବଳ ଯୁକ୍ତ ସିଏ ବ୍ୟକ୍ତି କେବେ ହେଲେ ପ୍ରମାଦ କରେ ନାହିଁ। ଭୁଲ ସେ ଯେଉଁଟା କରିବ ସେଇଟା ଠିକ୍, କାରଣ ସେ ଆତ୍ମଜ୍ଞାନରେ ଜ୍ଞାନୀ। ଏବଂ ସିଏ ଯେତେବେଳେ ଆତ୍ମଜ୍ଞାନରେ ଜ୍ଞାନୀ ହେଇଯାଇଥାଏ, ସେଭଳି ପୁରୁଷ ଯେତେବେଳେ କୌଣସି ଗୁଣ ଦ୍ୱାରା ସେ ଚେଷ୍ଟା କରେ, ସେଥିରେ କର୍ମ ବନ୍ଧନ ତାକୁ ବାନ୍ଧି ପାରେ ନାହିଁ। କର୍ମଯୋଗ ଅନୁଷ୍ଠାନ ଯେତେବେଳେ କରିଥାଏ, ଅନ୍ତଃକରଣର ଅଶୁଦ୍ଧିଟା କ୍ଷୟ ହେଇଯାଏ। ଆମେ କର୍ମଯୋଗ କାହିଁକି କରିବା ବା କାହିଁକି ଆମେ କୌଣସି କର୍ମର ଫଳଟାକୁ ଆଶା ନ ରଖି କାହିଁ କରିବା? ତାର ଉତ୍ତର ଏ ଜାଗାରେ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି କର୍ମ ଆମେ ନିଷ୍କାମ କର୍ମ ଏଇଥିପାଇଁ କରିବା ଉଚିତ, କାରଣ ଆମର ଅନ୍ତଃକରଣର ଅଶୁଦ୍ଧି ଅନେକ ଜନ୍ମରୁ ଯେଉଁ ହୋଇଛି, ତା ବେଳେବେଳେ ସେ କ'ଣ ହେବ ନା ନଷ୍ଟ ହେଇଯିବ। ଯଦି ଅନ୍ତଃକରଣ ଯେତେବେଳେ ଅଶୁଦ୍ଧଟା ନଷ୍ଟ ହେଇଯାଏ, ସେ ସମୟରେ ଆମ୍ଭେମାନେ କ'ଣ କରିବା ଉଚିତ ନା ଜ୍ଞାନ ଅଗ୍ନି ଦ୍ୱାରା କର୍ମକୁ ଦଗ୍ଧ ହେଇଯିବାରୁ ସେ କର୍ମରେ ଆଉ ବାନ୍ଧନ୍ତି ନାହିଁ। ମାନେ ଜ୍ଞାନ ଗୋଟେ ପ୍ରକାର ଅଗ୍ନି ଅଟେ ଏବଂ ନିଷ୍କାମ କର୍ମ ଯିଏ କରେ, କୌଣସି ଫଳର ଆଶା ନ ରଖି କର୍ମ କରିବା ବଡ଼ କଠିନ। ତାକୁ ଶ୍ରୀ ଗୁରୁଙ୍କ ଠାରୁ ହିଁ ପ୍ରଶିକ୍ଷଣ ମାଧ୍ୟମରେ ଏଭଳି କର୍ମ କରାଯିବା ଉଚିତ। ଯେତେବେଳେ ଆମେ ଜ୍ଞାନଙ୍କୁ ମାନେ ଯେତେବେଳେ ନିଷ୍କାମ କର୍ମକୁ ଆମେ କରନ୍ତି, ଗୁରୁଙ୍କ ପ୍ରଶିକ୍ଷଣ ଦ୍ୱାରା କୌଣସି ପ୍ରକାର ଫଳର ଆଶା ନ ରଖନ୍ତି, ସେ ପ୍ରକାର କର୍ମ ଦ୍ୱାରା ଆମେ ଜ୍ଞାନକୁ ଆହରଣ କରିଥାନ୍ତି। ଏବଂ ଜ୍ଞାନକୁ ଆହରଣ କଲେ ଜ୍ଞାନ ରୂପ ଅଗ୍ନିରେ ଅନେକ ଜନ୍ମର କର୍ମର ଫଳ ନଷ୍ଟ ହେଇଯାଏ ଏବଂ ଆମମାନଙ୍କୁ ମାନେ ଏଭଳି ପୁରୁଷକୁ କେହି କର୍ମ ବନ୍ଧନ ବାନ୍ଧି ପାରନ୍ତି ନାହିଁ। ତେଣୁ ସବୁ ମହାତ୍ମା ଆମକୁ ଏଇଭଳିଆ ଶିକ୍ଷା ଦେଇଛନ୍ତି କି ନିଷ୍କାମ କର୍ମକୁ ଆମେ କରିବା ଉଚିତ ଏବଂ ନିଷ୍କାମ କର୍ମ ଦ୍ୱାରା ହିଁ ଆମେ ଜ୍ଞାନକୁ ପ୍ରାପ୍ତ ହୋଇଥାନ୍ତି ଏବଂ ଆତ୍ମଜ୍ଞାନ ଦ୍ୱାରା ହିଁ ଜ୍ଞାନୀ ପୁରୁଷ ଯେଉଁ ବି କର୍ମ କଲେ ସେ କେବେ ହେଲେ ସେଥିରେ ଭୁଲ କରନ୍ତି ନାହିଁ। କାରଣ ସିଏ ଯେ ଭୁଲ ସେଇଟା କୁହାଯାଏ, ଯାହାର ଠିକ୍ କୌଣସି ପ୍ରକାରର ମାନେ କର୍ମ ରହିଥାଏ, ତାକୁ ଭୁଲ କୁହାଯାଏ। କିନ୍ତୁ ଯିଏ ଆତ୍ମଜ୍ଞାନୀ, ତା ପାଇଁ କୌଣସି ପ୍ରକାର ଭୁଲ ବା କୌଣସି ପ୍ରକାର ଠିକ୍, ଯେମିତି ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ସିଏ ମାନେ କେବେ ହେଲେ ମାନେ କ'ଣ କରନ୍ତି ନା କର୍ମକୁ ସେ ଏଭଳି ଭାବରେ କରନ୍ତି, ସେଥିରେ ତାଙ୍କର କୌଣସି ପ୍ରକାର ପ୍ରମାଦ ହୁଏ ନାହିଁ ଏବଂ ସେମାନେ କର୍ମ ବନ୍ଧନରୁ ମୁକ୍ତ ହେଇଯାଆନ୍ତି ଏବଂ କର୍ମର ଫଳ ତାଙ୍କର ଆଶା ତ ପ୍ରଥମେ ନଥାଏ ଏବଂ ସେ ପ୍ରତ୍ୟେକ କର୍ମ କଲାବେଳେ ସିଏ ଜ୍ଞାନକୁ ହିଁ ଖୋଜନ୍ତି ଏବଂ ଜ୍ଞାନ କର୍ମକୁ ଜ୍ଞାନମୟ କରିଦିଅନ୍ତି। ତେଣୁ ସେମାନଙ୍କୁ କୌଣସି ପ୍ରକାର ବନ୍ଧନ ବାନ୍ଧିପାରେ ନାହିଁ ଏବଂ ଏଭଳି ଭାବରେ ଏ ଜଗତକୁ ସେମାନେ ବଡ଼ ସରଳତାରେ ପାର ହୋଇଯାଆନ୍ତି। ଜୟ ଜଗନ୍ନାଥ, ହରିବୋଲ।